ଜୟ ଜଗନ୍ନାଥ। ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତର ଆଉ ଏକ ନୂଆ କାହାଣୀ ବିଷୟରେ ଜାଣିବା। ନାରଦ ମହାମୁନି। ନାରଦ ମହାମୁନିଙ୍କୁ ଆମେମାନେ କେତେ ଜାଣିଛନ୍ତି? ନାରଦ ମହାମୁନିଙ୍କୁ ଆମେ କେବଳ ଜାଣନ୍ତି, ସେ ସବୁବେଳେ ସବୁ ଘରେ କଳି ଲଗାନ୍ତି। କିନ୍ତୁ ସେ ବି କେତେ କ'ଣ ଭଲ କରିଛନ୍ତି, ଆମେ ସେ ବିଷୟରେ ଜାଣନ୍ତିନି। ଆଜି ଆମେ ନାରଦ ମହାମୁନିଙ୍କ ବିଷୟରେ ଜାଣିବା। ନାରଦ ମହାମୁନି ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଏବଂ ତ୍ରିଲୋକ୍ୟ ବିଖ୍ୟାତ ଦେବର୍ଷି। ସେ ବ୍ରହ୍ମାଙ୍କ ମାନସ ପୁତ୍ର ଭାବେ ପରିଚିତ। ହାତରେ ବୀଣା ଧରି ସଦା ନାରାୟଣ ନାରାୟଣ ବୋଲି ଜପ କରନ୍ତି। ସେ ତିନୋଟି ଲୋକରେ ବିଚରଣ କରନ୍ତି। ନାରଦ ମହାମୁନି କେବଳ ଦେବତାମାନଙ୍କର ଦୂତ ନୁହନ୍ତି, ସେ ଭକ୍ତି, ଜ୍ଞାନ ଓ ଧର୍ମର ପ୍ରଚାରକ ମଧ୍ୟ। ଶ୍ରୀମଦ୍ ଭାଗବତ, ରାମାୟଣ ଏବଂ ମହାଭାରତ ସହ ଅନେକ ପୁରାଣରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତାଙ୍କ ପରାମର୍ଶରେ ଧ୍ରୁବ ମହାରାଜ ଅଟଳ ଭକ୍ତି ଲାଭ କରିଥିଲେ, ପ୍ରହ୍ଲାଦ ମହାରାଜ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖିଥିଲେ ଏବଂ ବ୍ୟାସଦେବ ଶ୍ରୀମଦ୍ ଭାଗବତ ରଚନା କରିବାକୁ ପ୍ରେରଣା ପାଇଥିଲେ। ଆମେ ଯଦି ନାରଦ ମହାମୁନିଙ୍କ ବିଷୟରେ ଗୋଟେ ଭିଡ଼ିଓରେ ଜାଣିବା, ତାହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଆମେ ଆଉ ଏକ ଭିଡ଼ିଓରେ ଜାଣିବା ନାରଦ ମହାମୁନିଙ୍କ ଜନ୍ମ କଥା, ତାଙ୍କ ପୂର୍ବଜନ୍ମର ରହସ୍ୟ କଥା, କାହିଁକି ସେ ନାରାୟଣ ନାରାୟଣ ଜପ କରନ୍ତି, ସେ ବିଷୟରେ ଆମେ ଆଉ ଏକ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।